ଯଦି ତୁଳସୀର ପତ୍ର ଶୁଖିଯାଏ କିମ୍ବା କଳା ପଡ଼ିଯାଏ ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣ ହୋଇପାରନ୍ତି ଏକ ବଡ଼ ଅସୁବିଧାର ସମ୍ମୁଖୀନ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଧିକାଂଶ ହିନ୍ଦୁ ପରିବାରରେ ତୁଳସୀର ଗଛ ଲଗାଇବାର ପରମ୍ପରା ବହୁତ ଆଗରୁ ଚାଲିଆସିଛି। ତୁଳସୀକୁ ହିନ୍ଦୁମାନଙ୍କ ଅନୁସାରେ ଦେବୀଙ୍କର ରୂପ ବୋଲି ମାନାଯାଏ ଏବଂ ଏହି ତୁଳସୀ ଗଛକୁ ପ୍ରତିଟି ଘରେ ପୂଜା କରାଯାଇଥାଏ ଏବଂ ଯତ୍ନ ମଧ୍ୟ ନିଆଯାଏ। କିନ୍ତୁ କେବେ କେବେ ତୁଳସୀର ଗଛ କିଛି କାରଣବଶତଃ ଶୁଖିଯାଏ। ଏଥିରେ ଆମକୁ କେଉଁ କଥାର ଧ୍ୟାନ ରଖିବାକୁ ପଡ଼ିବ ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ଏହାର ମାନ୍ୟତା ଅଛି ଯେ ତୁଳସୀର ଗଛକୁ ଘରେ ରଖିବା ଦ୍ୱାରା ଘରେ ଥିବା ସଦସ୍ୟମାନଙ୍କ ଉପରେ ଖରାପ ନଜର କିଛି ପ୍ରଭାବ ପକାଇନଥାଏ ଏବଂ ଏହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୁଏ ଏବଂ ଅନ୍ୟ ସବୁ ଖରାପ ଜିନିଷ ଘରୁ ଏବଂ ଘରର ସଦସ୍ୟମାନଙ୍କଠାରୁ ସଦାସର୍ବଦା ଦୂରରେ ରୁହେ। ତୁଳସୀର ଗଛ ଘରର ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର କରିଥାଏ ଏବଂ କୀଟାଣୁଠାରୁ ମୁକ୍ତ ରଖିଥାଏ। ଏହା ସହିତ ଯେଉଁ ଘରେ ତୁଳସୀର ଗଛ ରହିଥାଏ ସେହି ଘରେ ଦେବୀ ଦେବତାଙ୍କର ମଧ୍ୟ ବିଶେଷ କୃପା ବନି ରହେ। କିନ୍ତୁ କେବେ କେବେ କିଛି କାରଣବଶତଃ ତୁଳସୀର ଗଛ ଶୁଖିଯାଏ। ଶୁଖିଯାଇଥିବା ତୁଳସୀର ଗଛକୁ ଘରେ ରଖିବା ଉଚିତ ନୁହେଁ। ଏହାକୁ ଘରେ ନ ରଖି କୌଣସି ଏକ ପବିତ୍ର ନଦୀରେ ପ୍ରବାହିତ କରିଦେବା ଉଚିତ ଏବଂ ଗୋଟିଏ ତୁଳସୀ ଗଛ ଶୁଖିଯିବା ପରେ ତୁରନ୍ତ ହିଁ ଅନ୍ୟ ଏକ ସୁସ୍ଥ ତୁଳସୀ ଗଛଟି ଲଗାଇବା ଉଚିତ। ଶୁଖିଯାଇଥିବା ତୁଳସୀର ଗଛ ଘରେ ରଖିବା ଅଶୁଭ ବୋଲି ମାନାଯାଏ। ଏହାଦ୍ୱାରା ବିପରୀତ ପରିଣାମ ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ଘର ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଘର ମଧ୍ୟରେ ସବୁବେଳେ ଏକ ସୁସ୍ଥ ଏବଂ ଭଲ ତୁଳସୀ ଗଛଟିଏ ଲଗାଇବା ଉଚିତ। ତୁଳସୀର ଧାର୍ମିକ ମହତ୍ତ୍ୱ ତ ବହୁତ ରହିଛି, କିନ୍ତୁ ବିଜ୍ଞାନର ଦୃଷ୍ଟିକୋଣରୁ ମଧ୍ୟ ତୁଳସୀର ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି ଏବଂ ଆୟୁର୍ବେଦ ଅନୁସାରେ ତୁଳସୀରୁ ସଞ୍ଜୀବନୀ ବୁଟିର ମଧ୍ୟ ସମାନ କରାଯାଏ। ତେବେ ତୁଳସୀରେ ଏହିପରି ଗୁଣ ରହିଥାଏ ଯାହାଦ୍ୱାରା ବଡ଼ ବଡ଼ ଜଟିଳ ରୋଗକୁ ଦୂର କରିପାରିବ ଏବଂ ତାହାକୁ ରୋକିବାରେ ମଧ୍ୟ ସହାୟକ କରିପାରିବ। ତୁଳସୀର ଗଛ ଘରେ ରହିବା ଦ୍ୱାରା ତା'ର ସୁଗନ୍ଧ ଘରର ବାତାବରଣକୁ ପବିତ୍ର କରେ ଏବଂ ଚାରିପାଖ ପବନରେ ଥିବା ବ୍ୟାକ୍ଟେରିଆଙ୍କୁ ଆଦି ନଷ୍ଟ କରିଦିଏ। ତୁଳସୀର ସୁଗନ୍ଧ ଆମକୁ ଶ୍ୱାସ ସମ୍ବନ୍ଧୀୟ ବହୁତ ରୋଗରୁ ବଞ୍ଚାଇଥାଏ ଏବଂ ଏହା ସହିତ ତୁଳସୀ ପତ୍ର ପ୍ରତିଦିନ ସେବନ କରିବା ଦ୍ୱାରା ଆମକୁ ଜ୍ୱର ହୋଇନଥାଏ ଏବଂ ଏହିଭଳି ସବୁ ରୋଗଠାରୁ ଆମେ ସଦାସର୍ବଦା ଦୂରରେ ରହିଥାଉ ଏବଂ ଏହାଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଏକ ସୁସ୍ଥ ତୁଳସୀ ଗଛ ସବୁବେଳେ ଘରେ ରହିବା ଆବଶ୍ୟକ। ଆପଣମାନେ ଏବେ ଜାଣିପାରିଥିବେ ଯେ ଶୁଖିଲା ତୁଳସୀ ଗଛ ଯଦି ଘରେ ରହେ ତେବେ କ'ଣ କ'ଣ ପ୍ରଭାବ ପଡ଼େ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।